Hello friends, how are you? ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜଲା ମାଛ ତରକାରୀ, ଯେଉଁଟାକି ସ୍ୱାଦରେ ବହୁତ ହିଁ ଟେଷ୍ଟି ହେଇଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମାଛକୁ ଭଲ ଭାବରେ ବାଛିକି ଧୋଇକି ନେଇଯିବା। ତାପରେ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଲୁଣ ଆଉ ହଳଦୀ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ମାଛଟି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ତ ଚାଲନ୍ତୁ ମାଛକୁ ଫ୍ରାଏ କରିବା। ତ ପ୍ରଥମେ କଢ଼େଇ ବସେଇ ତେଲକୁ ଭଲ ଭାବରେ ଗରମ କରିନିଅନ୍ତୁ। ତ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି, କାରଣ ଆମେ ସାଧାରଣତଃ ନନଭେଜ୍କୁ ମଷ୍ଟାର୍ଡ଼ ଅଏଲ୍ରେ ହିଁ କରିଥାଉ। ତ ଏଠି ମାଛ ଭଜା ଆମେ ପ୍ରସ୍ତୁତ ହେଇଯାଇଛି। ଏଠି ଆମେ ପେଷ୍ଟ କରିବା ପାଇଁ ଶୁଖିଲା ଲଙ୍କା, ରସୁଣ ଆଉ ଅଦା 1.5 ଇଞ୍ଚ ନେଇଛି। ତ ଚାଲନ୍ତୁ ତାର ଗୋଟେ ପେଷ୍ଟ ତିଆରି କରିନେବା। ତ ଏଠି ପେଷ୍ଟଟି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ କଢ଼େଇ ଗରମ କରି ପୁଣି ଅଏଲ୍ ଆଡ଼୍ କରିବା। ଅଏଲ୍ ଗରମ ହେଇଯାଇଛି। ଆମେ 2ଟା ତେଜପତ୍ର ଆଡ଼୍ କରିବା ଆଉ ଅନିଅନ୍ କାଟିକି ରଖିଥିବା ଅନିଅନ୍କୁ ଆଡ଼୍ କରିନେବା। ଅନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଅନିଅନ୍ଟି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଚାଲନ୍ତୁ ଆମେ ଏଠି ଟମାଟୋ ଆଡ଼୍ କରିନେବା। ତ ଟମାଟୋ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି, ତ ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ଆଉ ଟମାଟରକୁ ଟିକେ ଜଲ୍ଦି ସିଝେଇବା ପାଇଁ ଆମେ ଲୁଣ ଆଡ଼୍ କରିନେବା ସେଇ ସମୟରେ, ଯାହାଫଳରେ ଟମାଟର ଜଲ୍ଦି ସଫ୍ଟ ହେଇଯିବ। ତ ଟମାଟର ସଫ୍ଟ ହେଇଯାଇଛି। ତ କଲର୍ ପାଇଁ ଆମେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା, ତାକୁ ମିକ୍ସ କରିନେବା। ତାପରେ ଆମେ ବାଟିକି ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ହେଲା ପର୍ଯ୍ୟନ୍ତ କଷିବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ତ ହଳଦୀ ଆଡ଼୍ କରିବା, ତାକୁ ବି ମିକ୍ସ କରିନେବା। ଧନିଆ ପାଉଡ଼ର, ଚିକେନ୍ ମସଲା, ଆକୁ ବି ମିକ୍ସ କରିନିଅନ୍ତୁ। ତ ଏଠି ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଆମର ଆବଶ୍ୟକ ଅନୁସାରେ ପାଣି ଦେଇ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଏଠି ବଏଲ୍ ଆସିସାରିଛି। ତାପରେ ଆମେ ଭାଜି ରଖିଥିବା ମାଛକୁ ଆଡ଼୍ କରିନେବା। ତାକୁ ଆଉ 5 ମିନିଟ୍ ଫୁଟେଇ ନେବା ମାଛ ଆଡ଼୍ କରିସାରିଲା ପରେ। ଏଠି ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ତ ଆମେ ଏହାକୁ ଗାର୍ନିସ୍ କରିବା ପାଇଁ ଉପରୁ କୋରିଆଣ୍ଡର ଲିଭ୍ସ ଆଡ଼୍ କରିନେବା। ତ ଏଠାରେ ପ୍ରସ୍ତୁତ ହେଇଯାଇଛି ଜଲା ମାଛ ତରକାରୀ। ଘରେ ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ। Thanks for watching.